ବିଜେଡି ପାଇଁ ମନ ବଳାଇଛନ୍ତି ଉପାସନା। ନୂଆ ବର୍ଷରେ ବିଜେଡି ଶିବିରରେ ପାଦ ଦେବେ ଉପାସନା। ଠିକଣା ବଦଳାଇବେ ଲୁଲୁ ମହାପାତ୍ରଙ୍କ ଝିଅ। ବ୍ରହ୍ମଗିରିରୁ ଟିକେଟ ଲବି। ବିଜେଡିରେ ନୂଆ ସମୀକରଣ। ବଦଳୁଛି ରାଜନୈତିକ ପାଣିପାଗ। ନୂଆବର୍ଷରେ ବିଜୁ ଜନତା ଦଳରେ ନୂଆ ରାଜନୈତିକ ସମୀକରଣ ଦେଖାଦେବ ବୋଲି ଭିତରୀ ମହଲରେ ଜୋରଦାର ଚର୍ଚ୍ଚା। ବ୍ରହ୍ମଗିରି ବିଜେଡିର ବଡ଼ ଧରଣର ହଲଚଲ ହୋଇପାରେ ବୋଲି ଖବର ଆସୁଛି। ସେପଟେ ବ୍ରହ୍ମଗିରିରେ ବିଜେଡି ପରାଜୟ ହୋଇଛି। ବିଜେଡି ନେତା ସଞ୍ଜୟ ଦାସ ବର୍ମା ହାରିଥିବା ବେଳେ ବର୍ତ୍ତମାନ ବ୍ରହ୍ମଗିରି ବିଜେପିରୁ ଆକ୍ଟିଭ ବିଧାୟକ ହେଉଛନ୍ତି ଲୁଲୁ ମହାପାତ୍ରଙ୍କ ଭାଇ ତଥା ଉପାସନା ମହାପାତ୍ରଙ୍କ ଦାଦା ଲଲିଟେନ୍ଦୁ ବିଦ୍ୟାଧର ମହାପାତ୍ର। ତେବେ ବହୁ ଦିନ ଧରି ଦାଦା ଝିଆରୀଙ୍କ ମଧ୍ୟରେ ତାଳମେଳ ନଥିବା ବି ବହୁ ସମୟରେ ଚର୍ଚ୍ଚା ହେଉଛି। ସେପଟେ ବିଜେଡିରେ ବି କୋଣଠେସା ହୋଇପଡ଼ିଛନ୍ତି ସଞ୍ଜୟ ଦାସ ବର୍ମା। କିଛି ବିବାଦ, ଖରାପ ପ୍ରଦର୍ଶନ, ପରାଜିତ ହେବା ଏବଂ ଖରାପ ରିପୋର୍ଟ କାର୍ଡ ସଞ୍ଜୟଙ୍କୁ ଦଳରେ କୋଣଠେସା କରିଦେଇଛି। ତେଣୁ ଏହି ମଉକାର ଫାଇଦା ଉଠାଇ ପଦ୍ମକୁ ପର କରି ଶଙ୍ଖ ଶିବିରରେ ପ୍ରବେଶ କରିବାକୁ ଉପାସନା ମନ ବଳାଇଥିବା ହେଉଛି ଚର୍ଚ୍ଚା। ବଦଳୁଥିବା ପାଣିପାଗ ବି ଆଗକୁ ଉପାସନାଙ୍କ ସପକ୍ଷରେ ଯାଇପାରେ ବୋଲି ରାଜନୀତି ବିଶାରଦମାନେ ମତବ୍ୟକ୍ତ କରିଛନ୍ତି। ସେପଟେ ଯଦି ଉପାସନା ବିଜେଡିକୁ ଆସନ୍ତି, ତାଙ୍କୁ ବ୍ରହ୍ମଗିରି ଟିକେଟ ମିଳିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। କାରଣ ଏବେ ବିଜେଡି ଫୋକସରେ ରହିଛି ଯୁବ ଚେହେରା। ଆଉ ବହୁ ପ୍ରସଙ୍ଗରେ ନିଜ ସ୍ୱରକୁ ଶାଣିତ କରିଥିବା ଉପାସନା ବିଜେଡିର ସିପାହୀ ସାଜିପାରନ୍ତି। ଅବଶ୍ୟ ରାଜନୀତିରେ ଦଳ ଡିଆଁ ଖୁବ୍ ସାଧାରଣ କଥା। ସେପଟେ ଉପାସନାଙ୍କ ପଛରେ ଦିବଂଗତ ନେତା ଲୁଲୁ ମହାପାତ୍ରଙ୍କର ବଡ଼ ଭୋଟ ବ୍ୟାଙ୍କ ରହିଛି। ଏଭଳି କ୍ଷେତ୍ରରେ ଉପାସନାଙ୍କୁ ଟିକେଟ ଦେଇ ଦଳ ପୁଣି ନିଜ ଗଡ଼ ବ୍ରହ୍ମଗିରିକୁ ହାସଲ କରିବା ମଉକା ହରାଇବ ନାହିଁ ବୋଲି ହେଉଛି ଚର୍ଚ୍ଚା। ତେବେ ନୂଆବର୍ଷରେ ବିଜେଡିରେ ଏହି ନୂଆ ରାଜନୈତିକ ସମୀକରଣ କେଉଁ ଦିଗକୁ ଦର୍ଶାଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।